ତବତ ଭାତରେ ପଡ଼ିଛି ଘିଅ ସରଳେ ସ୍ୱାଦ ଅନେକ ପ୍ରାୟ ପାଖେ ରେଣ୍ଠା ରେଣ୍ଠି ଝାକାସ ପାଗ ଆହା ଖନ୍ଦାଶାଳେ ଆଜିର ଯୋଗ ଡାଡିକି ଡାଡିକି ଡିନା ଆରେ ହରିବୋଲ ରେ ସବୁଦିନ ମାନଙ୍କ ଭଳି ଆଜି ମଧ୍ୟ ମାଟିର ମହକରେ ପୁଲକିତ ପରମ ପ୍ରିୟ ଖଣିପକା ଉଆ ହୋଇଛନ୍ତି ବୋଲି ଆପଣ ଚାକ୍ଷୁଷ ପ୍ରମାଣ ପାଇସାରିଲେଣି। ତାଙ୍କ ଉପରେ ଗାଁଗତ ଦେଶୀ ଗୁଆ ଘିଅ ଶୀତ ଦିନ ତ ଟିକେ ଆଣ୍ଟେଇ ଯାଇଛନ୍ତି। ଗୋଳେଇ ଦେଲେ ଯେ ତରଳି ଯିବେ ତାହା କହିବା ବାହୁଲ୍ୟ ନିଃସନ୍ଦେହ। ଆଉ ୟାଙ୍କ ତୁଲେ ପୋଡ଼ା ବାଙ୍ଗିଣ ସିଝା ଆଳୁ ଭଜା ଟମାଟୋ ଗୁଣ୍ଡ ଲୁଣ କଟା ପିଆଜ ଛେଚା ରସୁଣ ଫାଳେ ଆମ୍ବୁଲ ଗୁଣ୍ଡ ବଡ଼ି କଞ୍ଚା ମରିଚ ସବୁଙ୍କର ଏକ ସମ୍ମିଳିତ ରେଣ୍ଠା ଟେଷ୍ଟ କୁଟୁକୁଟା। हे परम श्रद्धेय आदरणीय सदा आनंद आस्वादनकारी नित्य रसग्राही देव दुर्लभ दर्शके जेहेतु गंजाम खंदाशाल सरल व्यंजन विरल सृजन विश्वास करे सेहेतु सेही क्रम जो दिन जहाँ पाक हुंती ताहा शब्द न्यास पाई प्राणवंत होई उठंती। आज एतिकी रहुची नमस्कार।